ମହାନ ଲୋକ ପର୍ବ ନୂଆଖାଇ ଆମ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ପ୍ରାର୍ଥନା। ପୁଣି ଥରେ ସମସ୍ତଙ୍କୁ ନୂଆଖାଇ। ମହାନ ଲୋକ ପର୍ବ ନୂଆଖାଇ ଆମ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ପ୍ରାର୍ଥନା। ପୁଣି ଥରେ ସମସ୍ତଙ୍କୁ ନୂଆଖାଇ। ମହାନ ଲୋକ ପର୍ବ ନୂଆଖାଇ ଆମ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ପ୍ରାର୍ଥନା। ପୁଣି ଥରେ ସମସ୍ତଙ୍କୁ ନୂଆଖାଇ।